মানে ওখানে নির্দেশে লক্ষ্মী হোটেল নিবাস ଯୋଉଟାକି ଆମେ ଗ୍ରାମାଞ୍ଚଳରୁ ତାକୁ ପରିବହନ ସୁବିଧା ଦବା ଲାଗି ଚେଷ୍ଟା କରିବା ଲାଗି ଲକ୍ଷ୍ମୀ ସ୍କିମ ଆରମ୍ଭ କରାଯାଇଛି। ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ କେମିତି ଯାହା ଆମର କହିଲେ ଯେ ଆମେ ଆଲୋଚନା କରିଥିଲୁ ଯେତେବେଳେ ଗୋଟେ ଲୋକ ବ୍ଲକର ଏପଟେ ହସ୍ପିଟାଲର ସୁବିଧା ହଉ କିମ୍ବା ତାଙ୍କର କୌଣସି ଅଫିସର ସୁବିଧା ହଉ କିମ୍ବା ନିଜର ବ୍ୟବସାୟ ହଉ କିମ୍ବା ପିଲାମାନଙ୍କର ପାଠ ପଢା ଲାଗି ସେମାନେ ଯିବା ଆସିବା କରିବା ଲାଗି ଅସୁବିଧା ହୁଏ। ପଞ୍ଚାୟତ ସହ ବ୍ଲକକୁ ଯୋଗାଯୋଗ ସୁବିଧା କରିବା ଲାଗି ଲକ୍ଷ୍ମୀ ସ୍କିମ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମେ 6 କୋଟି ଜିଲ୍ଲାକୁ ହାତରେ ନେଇଛୁ ଏବଂ ସେ 6 କୋଟି ଜିଲ୍ଲାର କାର୍ଯ୍ୟକ୍ରମ ଆମର ଯେତେବେଳେ ସମ୍ପୂର୍ଣ୍ଣ ହେଇପାରିବ ତାପରେ ଆମେ ନେକ୍ସଟ ଜିଲ୍ଲା ସବୁ ନେବାକୁ ରଖିଛୁ।